ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଏଇଟା 2-3 ବର୍ଷ ପୂର୍ବରୁ ହେଉନଥିଲା, କିନ୍ତୁ ଆଜିକାଲି ଏ ଜିନିଷଟା ବହୁତ ହେଉଛି। ଯେମିତିକି ବେକମୁଣ୍ଡା ପେନ୍ ହେଉଛି, ବଡି ପେନ୍ ହେଉଛି, ତମର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଛି। ଏଇ ଜିନିଷ କ'ଣ ପାଇଁ ହେଉଛି ଜାଣିଛ? କେବଳ ନେଟୱାର୍କ ପାଇଁ। ଆଜିକାଲିକା ଦୈନନ୍ଦିନ ଜୀବନରେ ଆମେ ଏତେ ମୋବାଇଲ, ଲ୍ୟାପଟପ୍, ଯାହା ବି କିଛି ୟୁଜ୍ କରୁଛୁ, ଆଉ ହେଡ଼ଫୋନ୍ ବି, ବ୍ଲୁଟୁଥ୍ ହେଡ଼ଫୋନ୍, ଏ ସବୁ ଜିନିଷ ରାଡ଼ିଏସନ୍ କ୍ରିଏଟ୍ କରେ। ଆଉ ଯେଉଁ ରାଡ଼ିଏସନ୍ କି ଆମ ବଡ଼ିକି ବହୁତ କ୍ଷତି ପହଞ୍ଚାଇଥାଏ। ଦେଖିପାରିବେ ଆପଣମାନେ, ପୂର୍ବରୁ ଯେକୌଣସି ପକ୍ଷୀମାନେ ରହୁଥିଲେ, ଆଜିକାଲିକା ଡେଟ୍ରେ ଏଇ ରାଡ଼ିଏସନ୍ ପାଇଁ ପକ୍ଷୀମାନେ ମରିଯାଉଛନ୍ତି। ଯଦି ଗୋଟେ ଜୀବ ମରିଯାଉଛି, ଆମେ ପକ୍ଷୀମାନଙ୍କଠୁ ବଡ଼, ସେଥିପାଇଁ ଆମେ ବଞ୍ଚି ଯାଉଛୁ। କିନ୍ତୁ ଏଇଟା ଆମ ଶରୀର ଉପରେ ବହୁତ ଇଫେକ୍ଟ ପକାଉଛି। ମାକ୍ସିମମ୍ ପିଲା ଆଜିକାଲିକା ଡେଟ୍ରେ ଯେତେବେଳେ ଲଭ୍ରେ ରହୁଛନ୍ତି, ସେମାନେ ଲାଇନ୍ରେ ରହିକି ଶୋଉଛନ୍ତି କି ଲାଇନ୍ରେ ଭିଡ଼ିଓ କଲ୍ରେ ରହିକି ଶୋଉଛନ୍ତି। ଆପଣମାନେ ଏଇଟା ଚିନ୍ତା କରିପାରୁନାହାନ୍ତି, ଏଇଟା ଆମ ଶରୀର ଭିତରୁ କେତେ କ୍ଷତି ପହଞ୍ଚଉଛି। ଆପଣଙ୍କ ଦରକାର ପଡ଼ିଲେ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ଦରକାର ପଡ଼ିଲେ ଆପଣଙ୍କ ବଡ଼ିରେ କ୍ୟାନ୍ସର ହେଇପାରେ, ଦରକାର ପଡ଼ିଲେ ମାଇଗ୍ରେସନ୍, କେତେ କ'ଣ ବେମାରୀ କେବଳ ଏଇ ରାଡ଼ିଏସନ୍ ପାଇଁ ହେଇପାରେ। ତ ଆପଣମାନେ ଯେତେ ସମ୍ଭବ ପାରୁଛନ୍ତି ନା, ଏସବୁ ରାଡ଼ିଏସନ୍ଠୁ ଦୂରରେ ରୁହନ୍ତୁ, ଯେଉଁଟାକି ଆପଣଙ୍କୁ ଦୀର୍ଘଜୀବୀ ହେବା ପାଇଁ ସାହାଯ୍ୟ କରିବ। ଆପଣମାନେ ବହୁତ ଭିଡ଼ିଓ ସେୟାର କରୁଥିବେ, କିନ୍ତୁ ଏ ଭିଡ଼ିଓଟା ସେୟାର କଲେ କିଛିଟା ଲୋକଙ୍କ ପାଖକୁ ଗୋଟେ ପଜିଟିଭ୍ ଇନଫର୍ମେସନ୍ ଯିବ। ଜୟ ଜଗନ୍ନାଥ। ଆପଣଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ଠୁ ଆରମ୍ଭ କରିକି ଇନଷ୍ଟାଗ୍ରାମରେ ସେୟାର, ଇନଷ୍ଟାଗ୍ରାମ ଷ୍ଟୋରି, ଯାହା ବି କିଛି ସେୟାର କରିକି ଲୋକମାନଙ୍କୁ ସତର୍କ କରାନ୍ତୁ। ଜୟ ଜଗନ୍ନାଥ।